शांति 29/4/24 महावाक्य मिठा बाबा कहते मिठे बच्चे ଏହା ଉନ୍ନତି କରିବାର ପ୍ରକୃତ ସତ୍ସଙ୍ଗ ଅଟେ। ତୁମେ ବର୍ତ୍ତମାନ ସତ୍ୟ ପିତାଙ୍କର ସଙ୍ଗ କରୁଛ, ସେଥିପାଇଁ ମିଥ୍ୟା ସଙ୍ଗକୁ କେବେ ହେଲେ ବି ଯିବା ଉଚିତ ନୁହେଁ। ଆଜି ବାବାଙ୍କର ପ୍ରଶ୍ନ ଅଛି, ତୁମ ସନ୍ତାନମାନଙ୍କର ବୁଦ୍ଧି କେଉଁ ଆଧାରରେ ସଦାସର୍ବଦା ବେହଦରେ ସ୍ଥିତ ହୋଇ ରହିପାରିବ? ତୁମ ସନ୍ତାନମାନଙ୍କର ବୁଦ୍ଧି କେଉଁ ଆଧାରରେ ସଦାସର୍ବଦା ବେହଦରେ ସ୍ଥିତ ହୋଇ ରହିପାରିବ? ଉତ୍ତର, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରୁଥାଉ। ଯାହା କିଛି ଡ୍ରାମାରେ ଘଟୁଛି ଏସବୁ ନିର୍ଦ୍ଧାର୍ଯ୍ୟ ଅଛି। ଏଥିରେ ଏକ ସେକେଣ୍ଡ ମଧ୍ୟ ପାର୍ଥକ୍ୟ ହୋଇପାରିବ ନାହିଁ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ଏହି କଥା ବୁଦ୍ଧିରେ ଭଲ ଭାବରେ ଧାରଣ ହେଲେ ତୁମେ ବେହଦରେ ସ୍ଥିତ ହୋଇ ରହିପାରିବ। ବେହଦରେ ସ୍ଥିତ ହେବା ପାଇଁ ଧ୍ୟାନରେ ରହୁ ଯେ ବର୍ତ୍ତମାନ ବିନାଶ ହେବାକୁ ଯାଉଛି। ଆମକୁ ଘରକୁ ଫେରିଯିବାକୁ ହେବ। ପବିତ୍ର ହେଲେ ହିଁ ଆମେ ଘରକୁ ଯିବା। ଓମ୍ ଶାନ୍ତି। ମିଠା ମିଠା ଆତ୍ମାରୂପୀ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। ସେହି ପିଲାମାନଙ୍କୁ ହିଁ ବୁଝାଉଛନ୍ତି ଯେଉଁମାନେ ନିର୍ବୁଦ୍ଧିଆ। ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି କାହିଁକି ନା ପିଲାମାନେ ଅଜ୍ଞାନ ଅର୍ଥାତ୍ ନିର୍ବୁଦ୍ଧିଆ ଥାଆନ୍ତି। ପିଲାମାନେ ପାଠପଢ଼ା ଦ୍ୱାରା ବୁଦ୍ଧିମାନ ହୋଇଯାଆନ୍ତି। ତୁମେ ମଧ୍ୟ ଏହି ପାଠ ପଢ଼ି ସବୁ ବୁଝିଯାଉଛ। ଆମକୁ କିଏ ପାଠ ପଢ଼ାଉଛନ୍ତି ଏ କଥାକୁ କେବେ ହେଲେ ଭୁଲିଯାଅ ନାହିଁ। ସୁପ୍ରିମ ବାବା ଆମର ଶିକ୍ଷକ, ତେଣୁ ତାଙ୍କ ମତରେ ଚାଲିବା ଉଚିତ। ଶ୍ରେଷ୍ଠ ହେବାକୁ ପଡ଼ିବ। ସୂର୍ଯ୍ୟବଂଶୀ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଚନ୍ଦ୍ରବଂଶୀ ମଧ୍ୟ ଶ୍ରେଷ୍ଠ, କିନ୍ତୁ ସୂର୍ଯ୍ୟବଂଶୀ ହେଉଛନ୍ତି ସର୍ବଶ୍ରେଷ୍ଠ। ତୁମେମାନେ ଏଠାକୁ ସର୍ବଶ୍ରେଷ୍ଠ ହେବା ପାଇଁ ଆସିଛ। ତୁମେମାନେ ଜାଣିଛ ଆମକୁ ଏହିପରି ହେବାକୁ ପଡ଼ିବ। ଏପରି ସ୍କୁଲ 5000 ବର୍ଷ ପରେ ଖୋଲୁଛି। ତୁମେ ସବୁକିଛି ଭଲ ଭାବରେ ବୁଝି ଏଠାରେ ବସିଛ। ଏହା ବାସ୍ତବରେ ସତ୍ର ସଙ୍ଗ ଅଟେ। ସତ୍ ହେଉଛନ୍ତି ସର୍ବୋଚ୍ଚ। ତୁମକୁ ତାଙ୍କର ସଙ୍ଗ ମିଳିଛି। ସିଏ ଆସି ସତ୍ୟଯୁଗର ସର୍ବଶ୍ରେଷ୍ଠ ଦେବତା କରୁଛନ୍ତି ଅର୍ଥାତ୍ ଫୁଲ କରୁଛନ୍ତି। ତୁମେମାନେ କଣ୍ଟାରୁ ଫୁଲ ହେଉଛ। କେହି ତ ତୁରନ୍ତ ହୋଇଯାଉଛନ୍ତି, କାହାକୁ ପୁଣି ସମୟ ଲାଗୁଛି। ପିଲାମାନେ ଜାଣିଛନ୍ତି ଏହା ସଙ୍ଗମ ଯୁଗ ଅଟେ, ଯାହାକୁ କେବଳ ପିଲାମାନେ ହିଁ ଜାଣିଛନ୍ତି। ନିଶ୍ଚୟ ମଧ୍ୟ ରହିଛି ଯେ ଏହା ପୁରୁଷୋତ୍ତମ ହେବାର ଯୁଗ। ପୁରୁଷୋତ୍ତମ ମଧ୍ୟ କିପରି? ଉଚ୍ଚରୁ ଉଚ୍ଚ ଆଦି ସନାତନ ଦେବୀ ଦେବତା ଧର୍ମର ମହାରାଜା ମହାରାଣୀ ସଦୃଶ୍ୟ ହେବା ପାଇଁ ତୁମେମାନେ ଏଠାକୁ ଆସିଛ। ତୁମେମାନେ ଜାଣିଛ ଆମେ ବେହଦର ବାବାଙ୍କ ଠାରୁ ବେହଦ ସତ୍ୟଯୋଗୀ ସୁଖ ନେବା ପାଇଁ ଆସିଛୁ। ହଦର ଯେଉଁ ସବୁ କଥା ରହିଛି ସବୁ ଶେଷ ହୋଇଯାଉଛି। ଲୌକିକ ପିତା, ଲୌକିକ ଭାଇ, ଚାଚା, କାକା, ମାମା ଓ ବିନାଶୀ କାଣି କଉଡ଼ିର ସମ୍ପତ୍ତି ଆଦି ଯେଉଁଥିରେ ବହୁତ ମୋହ ରହୁଛି ଏସବୁ ବିନାଶ ହୋଇଯିବ। ବାବା ବୁଝାଉଛନ୍ତି ଏହି ସମ୍ପତ୍ତି ଆଦି ସବୁ ବିନାଶୀ। ଏବେ ତୁମକୁ ବେହଦକୁ ଯିବାକୁ ହେବ। ଅବିନାଶୀ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ତୁମେମାନେ ଏଠାକୁ ଆସିଛ। ଆଉ ସବୁ ବିନାଶୀ ଜିନିଷ। ଶରୀର ମଧ୍ୟ ବିନାଶୀ ଅଟେ। ରୋଗରେ ପଡ଼ିଥାନ୍ତି, ବିନାଶ ହୋଇଯାଇଥାଏ। ଅକାଳ ମୃତ୍ୟୁ ହୋଇଯାଏ। ଆଜିକାଲି ତ ଦେଖ କ'ଣ କ'ଣ ସବୁ ତିଆରି କରୁଛନ୍ତି। ବିଜ୍ଞାନ ମଧ୍ୟ ଅଦ୍ଭୁତ କାର୍ଯ୍ୟ କରୁଛି। ମାୟାର ଆଡ଼ମ୍ବର କେତେ ରହିଛି। ବୈଜ୍ଞାନିକମାନେ ବହୁତ ସାହସ କରୁଛନ୍ତି। ଯାହାଙ୍କ ପାଖରେ ବହୁତ କୋଠା ବାଡ଼ି ଅଛି ସେମାନେ ଭାବୁଛନ୍ତି ବର୍ତ୍ତମାନ ହିଁ ଆମ ପାଇଁ ସତ୍ୟଯୁଗ। ଏ କଥା ବୁଝୁନାହାନ୍ତି ଯେ ସତ୍ୟଯୁଗରେ ଗୋଟିଏ ଧର୍ମ ଥାଏ, ତାହା ହେଉଛି ନୂଆ ଦୁନିଆ। ବାବା କହୁଛନ୍ତି ବର୍ତ୍ତମାନ ସମସ୍ତେ ସମ୍ପୂର୍ଣ୍ଣ ବୁଦ୍ଧିହୀନ ଅଟନ୍ତି। ତୁମେ କେତେ ବୁଦ୍ଧିମାନ ହେଉଛ। ଉପରକୁ ଚଢ଼ୁଛ, ପୁଣି ସିଡ଼ି ତଳକୁ ଓହ୍ଲାଉଛ। ସତ୍ୟଯୁଗରେ ତୁମେମାନେ ବୁଦ୍ଧିମାନ ଥିଲ, ପୁଣି 84 ଜନ୍ମ ନେଇ ନେଇ ନିର୍ବୁଦ୍ଧିଆ ହୋଇଯାଇଛ। ପୁଣି ବାବା ଆସି ବୁଦ୍ଧିମାନ କରୁଛନ୍ତି।
ଯାହାକୁ ପାରସ ବୁଦ୍ଧି କୁହାଯାଉଛି। ତୁମେମାନେ ଜାଣିଛ ଆମେ ପାରସ ବୁଦ୍ଧି ବହୁତ ଜ୍ଞାନୀ ଥିଲୁ। ଗୀତ ମଧ୍ୟ ରହିଛି ନା, ବାବା ଆପଣ ଯେଉଁ ସମ୍ପତ୍ତି ଦେଉଛନ୍ତି ତା ଦ୍ୱାରା ସମଗ୍ର ପୃଥିବୀ ଆକାଶର ଆମେ ମାଲିକ ହୋଇଯାଉଛୁ, ଯାହାକୁ କେହି ବି ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ, ଆଉ କାହାର ଦଖଲ ରହିବ ନାହିଁ। ବାବା ବହୁତ ବହୁତ ଦେଉଛନ୍ତି, ଏହାଠାରୁ ଅଧିକ କେହି ଝୁଲାମଣି ଭର୍ତ୍ତି କରିଦେଇପାରିବେ ନାହିଁ। ଏପରି ବାବା ମିଳିଛନ୍ତି ଯାହାଙ୍କୁ ଆମେ ଅଧାକଳ୍ପ ହେଉଛି ମନେ ପକାଇ ଆସିଛୁ। ଦୁଃଖରେ ତାଙ୍କୁ ସ୍ମରଣ କରିଥାନ୍ତି ନା, ସୁଖ ମିଳିଗଲେ ଆଉ ସ୍ମରଣ କରିବାର ଆବଶ୍ୟକତା ପଡ଼େ ନାହିଁ। ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ହାୟ ରାମ, ଏହିପରି ଅନେକ ପ୍ରକାରର ଶବ୍ଦ କହିଥାନ୍ତି। ସତ୍ୟଯୁଗରେ ଏପରି କୌଣସି ଶବ୍ଦ ରହିବ ନାହିଁ। ତୁମେ ବାବାଙ୍କ ସମ୍ମୁଖକୁ ପାଠ ପଢ଼ିବା ପାଇଁ ଆସିଛ। ବାବାଙ୍କ ଠାରୁ ଡାଇରେକ୍ଟ ଭର୍ସନ ଅର୍ଥାତ୍ ସିଧାସଳଖ ବାଣୀ ଶୁଣୁଛ। ବାବା ପରୋକ୍ଷ ଭାବରେ ଦେଉନାହାନ୍ତି, ଜ୍ଞାନ ପ୍ରତ୍ୟକ୍ଷ ରୂପେ ମିଳୁଛି। ବାବାଙ୍କୁ ଆସିବାକୁ ପଡ଼ୁଛି। କହୁଛନ୍ତି ମଧୁର ସନ୍ତାନମାନଙ୍କ ପାଖକୁ ଆସିଛି, ମୋତେ ଡାକୁଛ ହେ ବାପ ଦାଦା। ବାବା ମଧ୍ୟ ପ୍ରତି ଉତ୍ତର କରୁଛନ୍ତି, ହେ ସନ୍ତାନମାନେ, ଏବେ ମୋତେ ଭଲ ଭାବରେ ମନେ ପକାଅ, ଭୁଲିଯାଅ ନାହିଁ। ମାୟାର ବିଘ୍ନ ତ ଅନେକ ଆସିବ, ତୁମକୁ ପାଠପଢ଼ାରୁ ଦୂରେଇ ଦେଇ ଦେହ ଅଭିମାନରେ ଆଣିବ। ସେଥିପାଇଁ ଖବରଦାର ରୁହ। ଏହା ହେଉଛି ସତ୍ୟ ସତ୍ସଙ୍ଗ, ଉପରକୁ ଚଢ଼ିବା ପାଇଁ। ବାକି ସବୁ ସତ୍ସଙ୍ଗରେ ଅଧୋଗତି ହୋଇଥାଏ। ସତ୍ର ସଙ୍ଗ ଥରେ ମାତ୍ର ହେଉଛି, ମିଥ୍ୟାର ସଙ୍ଗ ଜନ୍ମ ଜନ୍ମାନ୍ତର ଅନେକ ଥର ହେଉଛି। ବାବା ସନ୍ତାନମାନଙ୍କୁ କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏବେ ସେଠାକୁ ଯିବାକୁ ହେବ, ଯେଉଁଠାରେ କୌଣସି ଅପ୍ରାପ୍ତ ବସ୍ତୁ ରହିବ ନାହିଁ, ଯେଉଁଥିପାଇଁ ତୁମେ ପୁରୁଷାର୍ଥ କରୁଛ। ବାବା ଯାହା କହୁଛନ୍ତି ତାହା ତ ତୁମେ ବର୍ତ୍ତମାନ ଶୁଣୁଛ। ସେଠାରେ ଏସବୁ କିଛି ଜଣାପଡ଼ିବ ନାହିଁ। ଏବେ ତୁମେ କେଉଁଆଡ଼େ ଯାଉଛ? ନିଜର ସୁଖଧାମକୁ। ସୁଖଧାମ ତୁମର ହିଁ ଥିଲା। ତୁମେ ସୁଖଧାମରେ ଥିଲ, ଏବେ ଦୁଃଖଧାମରେ ଅଛ। ବାବା ବହୁତ ସହଜ ରାସ୍ତା ବତାଉଛନ୍ତି, ସେହି କଥାକୁ ମନେ ରଖ। ଆମ ଘର ହେଉଛି ଶାନ୍ତିଧାମ, ସେଠାରୁ ଆମେ ସ୍ୱର୍ଗକୁ ଆସିବୁ। ତୁମ ବ୍ୟତୀତ ଅନ୍ୟ କେହି ସ୍ୱର୍ଗକୁ ଆସିବେ ନାହିଁ, ତେଣୁ ତୁମକୁ ହିଁ ସ୍ମରଣ କରିବାକୁ ହେବ। ଆମେ ପ୍ରଥମେ ସୁଖ ପ୍ରାପ୍ତ କରୁଛୁ, ତାପରେ ଦୁଃଖ ପ୍ରାପ୍ତ କରୁଛୁ। କଳିଯୁଗରେ ସୁଖଧାମ ନଥାଏ, ସୁଖ ମିଳେ ନାହିଁ। ସେଥିପାଇଁ ସନ୍ନ୍ୟାସୀମାନେ ମଧ୍ୟ କୁହନ୍ତି, ସୁଖ କାଗ ବିଷ୍ଟା ସମାନ ଅଟେ। ଏବେ ପିଲାମାନେ ଜାଣିଛନ୍ତି ଯେ ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଆମ ପତିତମାନଙ୍କୁ ପବିତ୍ର କରାଇ ନେଇଯିବେ। ତେବେ ଯୋଗର ଯାତ୍ରା ଦ୍ୱାରା ହିଁ ପବିତ୍ର ହେବ। ଯାତ୍ରା ସମୟରେ ବହୁତ ଉପର ତଳ ହୋଇଥାଏ। କେହି ରୋଗରେ ପଡ଼ି ପୁଣି ଫେରି ଆସନ୍ତି। ଏଠାରେ ମଧ୍ୟ ସେହିପରି। ଏହା ହେଉଛି ଆଧ୍ୟାତ୍ମିକ ଯାତ୍ରା, ଯାହାଦ୍ୱାରା ଅନ୍ତମତି ସୌଗତି ହୋଇଯିବ। ଆମେ ଆମର ଶାନ୍ତିଧାମକୁ ଯାଉଛୁ। ଏହା ବହୁତ ସହଜ ଅଟେ, କିନ୍ତୁ ମାୟା ବହୁତ ଭୁଲାଇ ଦେଉଛି। ତୁମର ମାୟା ସହିତ ଯୁଦ୍ଧ ଚାଲିଛି। ବାବା ବହୁତ ସହଜ ଭାବେ ବୁଝାଉଛନ୍ତି ଯେ ଆମେ ବର୍ତ୍ତମାନ ଶାନ୍ତିଧାମ ଯାଉଛୁ। ବାବାଙ୍କୁ ହିଁ ୟାଦ କରୁଛୁ। ଦୈବୀ ଗୁଣ ଧାରଣ କରି ପବିତ୍ର ହେଉଛୁ। 3-4ଟି ମୁଖ୍ୟ କଥା ବୁଦ୍ଧିରେ ରଖିବାକୁ ହେବ। ବିନାଶ ତ ନିଶ୍ଚୟ ହେବ। 5000 ବର୍ଷ ପୂର୍ବେ ମଧ୍ୟ ଆମେ ଯାଇଥିଲୁ, ପୁଣି ପ୍ରଥମେ ଆମେ ହିଁ ଆସିବୁ। ଗାୟନ ରହିଛି, ରାମ ଗଲେ ରାବଣ ଗଲେ, ସମସ୍ତଙ୍କୁ ଶାନ୍ତିଧାମ ଯିବାକୁ ହେବ। ତୁମେମାନେ ନିଜ ପାଠପଢ଼ା ଅନୁଯାୟୀ ପଦ ପାଉଛ। ତୁମର ଲକ୍ଷ୍ୟ ସମ୍ମୁଖରେ ରହିଛି। କେହି କେହି କହୁଛନ୍ତି ଆମେ ସାକ୍ଷାତକାର କରିବୁ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସାକ୍ଷାତକାର ନୁହେଁ ତ ଆଉ କ'ଣ? ଏହାଙ୍କ ବ୍ୟତୀତ ଆଉ କାହାର ସାକ୍ଷାତକାର କରିବ? ବେହଦର ବାବାଙ୍କର? ଅନ୍ୟ କୌଣସି ସାକ୍ଷାତକାର କିଛି କାମର ନୁହେଁ। ବାବାଙ୍କର ସାକ୍ଷାତକାର ଚାହୁଁଛନ୍ତି।
ବାବାଙ୍କ ଠାରୁ ମିଠା ଅନ୍ୟ କୌଣସି ଜିନିଷ ନାହିଁ। ବାବା କହୁଛନ୍ତି, ମଧୁର ସନ୍ତାନମାନେ ପ୍ରଥମେ ନିଜର ସାକ୍ଷାତକାର କରିଛ। ଆତ୍ମା କହୁଛି, ବାବାଙ୍କ ସାକ୍ଷାତକାର କରିବୁ। ତୁମେ ପ୍ରଥମେ ନିଜର ସାକ୍ଷାତକାର କରିଛ। ଏ କଥା ତୁମେ ପିଲାମାନେ ଜାଣିଗଲଣି। ଏବେ ଜ୍ଞାନ ମିଳୁଛି। ଆମେ ଆତ୍ମା, ଆମର ଘର ହେଉଛି ଶାନ୍ତିଧାମ। ସେଠାରୁ ଆମେ ଆତ୍ମାମାନେ ଆସିଛୁ ଅଭିନୟ କରିବା ପାଇଁ। ଡ୍ରାମାର ପ୍ଲାନ୍ ଅନୁସାରେ ପ୍ରଥମେ ସତ୍ୟଯୁଗ ଆଦିରେ ଆମେ ହିଁ ଆସିଛୁ। ଆଦି ସମୟ ଏବଂ ଅନ୍ତ ସମୟର ମିଳନ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ। ସଙ୍ଗମ ଯୁଗରେ କେବଳ ବ୍ରାହ୍ମଣମାନେ ରହିଥାନ୍ତି, ଆଉ କେହି ନୁହନ୍ତି। କଳିଯୁଗରେ ଅନେକ ଧର୍ମ, କୁଳ ଆଦି ରହିଛି। ସତ୍ୟଯୁଗରେ ଗୋଟିଏ ଡିନାଇଷ୍ଟି ବା ରାଜଧାନୀ ହେବ। ଏହା କେତେ ସହଜ ଅଟେ ନା। ବର୍ତ୍ତମାନ ତୁମେମାନେ ସଙ୍ଗମଯୁଗୀ ଈଶ୍ୱରୀୟ ପରିବାରର ସଦସ୍ୟ ଅଟ। ତୁମେ ନା ସତ୍ୟଯୁଗୀ ନା କଳିଯୁଗୀ ଅଟ। ଏ କଥା ମଧ୍ୟ ଜାଣିଛ ଯେ କଳ୍ପ କଳ୍ପ ବାବା ଆସି ଏପରି ପାଠ ପଢ଼ାଉଛନ୍ତି। ଏଠାରେ ତୁମେ ବସିଛ, ତେଣୁ ଏହି କଥା ସ୍ମୃତିରେ ଆସିବା ଦରକାର। ଶାନ୍ତିଧାମ ସୁଖଧାମ ଏବଂ ଏହା ହେଉଛି ଦୁଃଖଧାମ। ବୁଦ୍ଧି ଦ୍ୱାରା ଏହି ଦୁଃଖଧାମରୁ ବୈରାଗ୍ୟ ଅଥବା ସନ୍ନ୍ୟାସ କରାଯାଉଛି। ସେମାନେ ବୁଦ୍ଧି ଦ୍ୱାରା ସନ୍ନ୍ୟାସ କରୁନାହାନ୍ତି। ସେମାନେ ତ ଘରଦ୍ୱାର ତ୍ୟାଗ କରି ସନ୍ନ୍ୟାସ କରୁଛନ୍ତି। ତୁମକୁ ବାବା କେବେ ଘରଦ୍ୱାର ତ୍ୟାଗ କରିବାକୁ କହୁନାହାନ୍ତି। ଏବେ ନିଶ୍ଚିନ୍ତ ରୂପେ ନିଜର ଅଥବା ଭାରତର ସେବା କରିବାକୁ ହେବ। ସେବା ତ ଘରେ ରହି ମଧ୍ୟ କରିପାରିବ, କିନ୍ତୁ ପାଠ ପଢ଼ିବା ପାଇଁ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ପୁଣି ହୁସିଆର ହୋଇ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ବହୁତ କମ୍ ସମୟ। ଗାୟନ ମଧ୍ୟ ରହିଛି, ବହୁତ ଗଲାଣି, ଆଉ କମ୍ ରହିଛି। ଦୁନିଆର ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଭାବୁଛନ୍ତି ଏବେ 40,000 ବର୍ଷ ପଡ଼ିଛି। ତୁମମାନଙ୍କୁ ବାବା ବୁଝାଉଛନ୍ତି, ପିଲାମାନେ, ବାକି ଅଳ୍ପ ସମୟ ଅଛି। ତୁମକୁ ବିଶାଳ ହୃଦୟ ସମ୍ପନ୍ନ ହେବାକୁ ପଡ଼ିବ। ସମଗ୍ର ଦୁନିଆରେ ଯାହା କିଛି ଚାଲୁଛି ସବୁ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଉଙ୍କୁଣି ସଦୃଶ୍ୟ ଡ୍ରାମା ଧୀରେ ଧୀରେ ଚାଲୁଛି। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଯେଉଁମାନେ ସତ୍ୟଯୁଗକୁ ଯିବେ ସେହିମାନେ ହିଁ ଆସି ଏଠାରେ ପଢ଼ିବେ। ଅନେକ ଥର ତୁମେମାନେ ଏହି ପାଠ ପଢ଼ିଛ। ଶ୍ରୀମତ ଆଧାରରେ ନିଜର ସ୍ୱର୍ଗ ସ୍ଥାପନ କରୁଛ। ଏ କଥା ମଧ୍ୟ ଜାଣିଛ, ସର୍ବୋଚ୍ଚ ଭଗବାନ ଭାରତକୁ ଆସୁଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଆସିଥିଲେ। ତୁମେମାନେ କହୁଛ କଳ୍ପ କଳ୍ପ ଏହିପରି ବାବା ଆସୁଛନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ କଳ୍ପ କଳ୍ପ ଏହିପରି ସ୍ଥାପନ କରିବି। ବିନାଶ ମଧ୍ୟ ତୁମେ ଦେଖୁଛ। ତୁମ ବୁଦ୍ଧିରେ ସବୁ ଜ୍ଞାନ ଭରପୁର ହେଉଛି। ସ୍ଥାପନା, ବିନାଶ ଏବଂ ପାଳନାର କର୍ତ୍ତବ୍ୟ କିପରି ହେଉଛି ତୁମେ ଜାଣିଛ। ଏ କଥା ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ପୂର୍ବରୁ ଜାଣିନଥିଲ। ବାବାଙ୍କୁ ଜାଣିଲେ ବାବାଙ୍କ ଦ୍ୱାରା ତୁମେ ସବୁକିଛି ଜାଣିଯାଇଛ। ବିଶ୍ୱର ଇତିହାସ ଭୂଗୋଳକୁ ଯଥାର୍ଥ ରୀତି ତୁମେମାନେ ହିଁ ଜାଣିଛ। ମନୁଷ୍ୟ କିପରି ତମ ପ୍ରଧାନରୁ ସତ୍ତ୍ୱପ୍ରଧାନ ହେଉଛି, ଏ କଥା ବାବା ତୁମମାନଙ୍କୁ ବୁଝାଉଛନ୍ତି। ତୁମକୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ତୁମେ ଏବେ ପାରସ ବୁଦ୍ଧି ହେଉଛ। ସତ୍ୟଯୁଗରେ ପାରସ ବୁଦ୍ଧି ହୋଇଥାନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହାକୁ ଗୀତାର ଅଧ୍ୟାୟ ବୋଲି କୁହାଯାଉଛି। ଯେତେବେଳେ ତୁମେମାନେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉଛ, ସ୍ୱୟଂ ଭଗବାନ ନିଜେ ଗୀତା ଶୁଣାଉଛନ୍ତି। କୌଣସି ମନୁଷ୍ୟ ତ ଶୁଣାଉନାହାନ୍ତି। ତୁମେ ଆତ୍ମାମାନେ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଉଛ। ଏହାକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି, ଯାହା ଆତ୍ମା ରୂପୀ ଭାଇମାନେ ଶୁଣାଉଛି। ବାବା କହୁଛନ୍ତି, ଯାହା ଆତ୍ମା ରୂପୀ ଭାଇମାନଙ୍କୁ ଶୁଣାଉଛ। ବୃଦ୍ଧି ହୋଇ ଚାଲିଛି। ତୁମେ ଜାଣିଛ ବାବା ଆସି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛନ୍ତି। କାହାଦ୍ୱାରା? ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣମାନଙ୍କ ଦ୍ୱାରା। ବାବା ଶ୍ରୀମତ ଦେଉଛନ୍ତି। ଏହା ବୁଦ୍ଧିର କଥା।
ହୃଦୟରେ ଧାରଣ କରିବାକୁ ହେବ। ଏହା ବହୁତ ସହଜ ଅଟେ। ଏହା ଦୁଃଖଧାମ। ଏବେ ଆମକୁ ଘରକୁ ଯିବାକୁ ହେବ। କଳିଯୁଗ ପରେ ସତ୍ୟଯୁଗ ଆସିବ। ଏଇ କଥା ବହୁତ ଛୋଟ ଏବଂ ସହଜ ମଧ୍ୟ। ତୁମେ ଲୌକିକ ପାଠ ନ ପଢ଼ିଥିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଯିଏ ପଢ଼ିବା ଜାଣିଛନ୍ତି ତାଙ୍କଠାରୁ ପୁଣି ଶୁଣିବା ଉଚିତ। ଶିବ ବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ଏବେ ତାଙ୍କଠାରୁ ବର୍ଷା ନେବାକୁ ହେବ। ବାବାଙ୍କ ଉପରେ ନିଶ୍ଚୟ ରଖିଲେ ସ୍ୱର୍ଗର ବର୍ଷା ମିଳିବ। ଅନ୍ତର ମନରେ ଅଜପାଜପ ଚାଲିବା ଉଚିତ। ଶିବ ବାବାଙ୍କଠାରୁ ବେହଦର ସୁଖ, ସ୍ୱର୍ଗର ସମ୍ପତ୍ତି ମିଳୁଛି। ସେଥିପାଇଁ ଶିବ ବାବାଙ୍କୁ ନିଶ୍ଚିନ୍ତ ମନେ ପକାଇବାକୁ ହେବ। ବେହଦ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଯେପରି ବିନାଶୀ ସମ୍ପତ୍ତି ଜନ୍ମସିଦ୍ଧ ଅଧିକାର ରୂପେ ମିଳୁଛି, ସେହିପରି ଏହା ହେଉଛି ଅବିନାଶୀ ସମ୍ପତ୍ତି। ଶିବ ବାବାଙ୍କଠାରୁ ତୁମକୁ ସମଗ୍ର ବିଶ୍ୱର ରାଜ୍ୟ ମିଳୁଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏକଥା ବୁଝାଇବାକୁ ହେବ। ପ୍ରତ୍ୟେକ ଆତ୍ମାର ଅଧିକାର ରହିଛି ବାବାଙ୍କଠାରୁ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ କରିବାର। କଳ୍ପ କଳ୍ପ ନେଉଛନ୍ତି ମଧ୍ୟ। ତୁମେ ଜୀବନ ମୁକ୍ତିର ସମ୍ପତ୍ତି ନେଉଛ। ଯାହାକୁ ମୁକ୍ତିର ସମ୍ପତ୍ତି ମିଳୁଛି ସେ ମଧ୍ୟ ଜୀବନ ମୁକ୍ତିକୁ ନିଶ୍ଚିନ୍ତ ଆସିବେ। ପ୍ରଥମ ଜନ୍ମ ତ ସୁଖଦାୟୀ ହୋଇଥାଏ। ତୁମର ଏହା 84ତମ ଜନ୍ମ। ଏହି ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ରହିବା ଉଚିତ। ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ଏ କଥାକୁ ଭୁଲି ଯାଅ ନାହିଁ। ଦେହଧାରୀ କେବେ ଜ୍ଞାନ ଦେଇପାରିବେ ନାହିଁ। ସେମାନଙ୍କ ପାଖରେ ରୁହାନୀ ଜ୍ଞାନ ନଥାଏ। ତୁମକୁ ବୁଝାଯାଉଛି ଭାଇ ଭାଇ ଦୃଷ୍ଟି ରଖ। ଏହି ଶିକ୍ଷା ମନୁଷ୍ୟମାନଙ୍କୁ ମିଳୁନାହିଁ। ଗୀତା ଶୁଣାଉଛନ୍ତି ଯେ ଭଗବାନ ୱାଚ୍। ବାବା କହୁଛନ୍ତି ଗୀତା ଶୁଣାଉଛନ୍ତି ଯେ ଭଗବାନ ୱାଚ୍ କାମ ମହାଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତ ଜିତ ହେବ। କିନ୍ତୁ କିଛି ବି ବୁଝୁନାହାନ୍ତି। ଭଗବାନ ତ ସତ୍ୟ। ଦେବତାମାନେ ମଧ୍ୟ ସେହି ଭଗବାନଙ୍କ ଠାରୁ ହିଁ ସତ୍ୟ ଶିଖିଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଏହି ପଦ କେଉଁଠାରୁ ପାଇଲେ? ଲକ୍ଷ୍ମୀ ନାରାୟଣ କିପରି ହେଲେ? କେଉଁ କର୍ମ କରିଥିଲେ? ଏ କଥା କେହି କହିପାରିବେ? ବାବା କହୁଛନ୍ତି ଏ କଥା କେହି କହିପାରିବେ? ବର୍ତ୍ତମାନ ତୁମେ ହିଁ ଜାଣୁଛ। ନିରାକାର ବାବା ତାଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଏପରି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏହା ହେଉଛି ସୃଷ୍ଟି। ବର୍ତ୍ତମାନ ତୁମେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ହୋଇଛ। ତୁମ ପାଖରେ ପରମ ପିତା ଶିବ ବାବାଙ୍କର ଜ୍ଞାନ ରହିଛି। ତୁମେ ଜାଣିଛ, ଆମେ ବୁଝିଯାଇଛୁ ଯେ ଭଗବାନ। ତୁମେ ଜାଣିଛ, ଆମେ ବୁଝିଯାଇଛେ ଯେ ଭଗବାନଙ୍କୁ ଜାଣିଗଲୁ, ଯିଏ ସର୍ବୋଚ୍ଚ ସତ୍ତା ନିରାକାର ଅଟନ୍ତି। ତାଙ୍କର କୌଣସି ସାକାର ରୂପ ନାହିଁ। ବାକି ଯାହା କିଛି ଦେଖୁଛ ସବୁ ସାକାର। ମନ୍ଦିରରେ ମଧ୍ୟ ଲିଙ୍ଗ ରୂପ ଦେଖୁଛ, ଅର୍ଥାତ୍ ତାଙ୍କର ଶରୀର ନାହିଁ। ଏପରି ନୁହେଁ ଯେ ସେ ନାମ ରୂପରୁ ଭିନ୍ନ ଅଟନ୍ତି। ହଁ, ଅନ୍ୟ ସବୁ ଦେହଧାରୀମାନଙ୍କର ନାମ ଅଛି, ଜନ୍ମପତ୍ରୀ ରହିଛି। ଶିବ ବାବା ହେଉଛନ୍ତି ନିରାକାର। ତାଙ୍କର ଜନ୍ମପତ୍ରୀ ନାହିଁ। କୃଷ୍ଣଙ୍କର ଜନ୍ମ ହେଉଛି ନମ୍ବର 1। ତୁମେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛ। ଶିବ ବାବା ହେଉଛନ୍ତି ନିରାକାର କଲ୍ୟାଣକାରୀ। ବାବା ଆସିଛନ୍ତି, ତେଣୁ ନିଶ୍ଚିନ୍ତ ରୂପେ ସମ୍ପତ୍ତି ଦେବେ। ତାଙ୍କର ନାମ ଶିବ। ଏକାଧାରରେ ସେ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। କେତେ ଭଲ ଭାବରେ ପାଠ ପଢ଼ାଉଛନ୍ତି। ଆଚ୍ଛା, ମିଠା ମିଠା ଶିଖିଲ ଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଏହି ଦୁଃଖଧାମର ବୁଦ୍ଧି ବାବା କହୁଛନ୍ତି ଏହି ଦୁଃଖଧାମର ବୁଦ୍ଧି ଦ୍ୱାରା ସନ୍ନ୍ୟାସ କରି ଶାନ୍ତିଧାମ ଏବଂ ସୁଖଧାମକୁ ସ୍ମୃତିରେ ରଖିବାକୁ ହେବ।
ଭାରତର ତଥା ନିଜର ପ୍ରକୃତ ସେବା କରିବାକୁ ହେବ। ସମସ୍ତଙ୍କୁ ଆତ୍ମିକ ଜ୍ଞାନ ଶୁଣାଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, ନିଜର ସତ୍ୟଯୋଗୀ ଜନ୍ମସିଦ୍ଧ ଅଧିକାର ନେବା ପାଇଁ ଏକମାତ୍ର ବାବାଙ୍କଠାରେ ସମ୍ପୂର୍ଣ୍ଣ ନିଶ୍ଚୟ ରଖିବାକୁ ହେବ। ଭିତରେ ଭିତରେ ଅଜପ କରିବାକୁ ହେବ। ପ୍ରତିଦିନ ନିଶ୍ଚିନ୍ତ ପାଠ ପଢ଼ିବାକୁ ହେବ। ପ୍ରତିଦିନ ନିଶ୍ଚିନ୍ତ ପାଠ ପଢ଼ିବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସର୍ବସମ୍ବନ୍ଧର ଅନୁଭୂତି କରିବା ସହିତ ପ୍ରାପ୍ତିଗୁଡ଼ିକର ଖୁସିର ଅନୁଭବ କରୁଥିବା ତୃପ୍ତ ଆତ୍ମା ଭବ। ବିସ୍ତାର, ଯେଉଁମାନେ ସଚ୍ଚା ପ୍ରେମିକା ସେମାନେ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ କର୍ମରେ ସର୍ବଦା ପ୍ରାପ୍ତିର ଖୁସିରେ ବୁଡ଼ି ରହିଥାନ୍ତି। କେତେକ ପିଲା ଅନୁଭବ କରୁଛନ୍ତି ଯେ ସେ ମୋର ପିତା ଅଟନ୍ତି, ପତି ଅଟନ୍ତି, ପୁତ୍ର ମଧ୍ୟ ଅଟନ୍ତି, କିନ୍ତୁ ସେହି ଅନୁସାରେ ଯେତିକି ପ୍ରାପ୍ତି ଆଶା କରୁଛନ୍ତି ସେତିକି ମିଳୁନାହିଁ। ତେଣୁ ଅନୁଭୂତି କରିବା ସହିତ ସର୍ବସମ୍ବନ୍ଧ ଦ୍ୱାରା ପ୍ରାପ୍ତିର ମଧ୍ୟ ଅନୁଭବ ହେବା ଦରକାର। ତେବେ ଏହିଭଳି ପ୍ରାପ୍ତି ଏବଂ ଅନୁଭୂତି କରୁଥିବା ଆତ୍ମାମାନେ ସର୍ବଦା ତୃପ୍ତ ଅବସ୍ଥାରେ ରହିଥାନ୍ତି। ସେମାନଙ୍କୁ କୌଣସି ଜିନିଷର ଅପ୍ରାପ୍ତିର ଅନୁଭବ ହୋଇନଥାଏ। ଯେଉଁଠାରେ ପ୍ରାପ୍ତି ରହିଛି ସେଠାରେ ତୃପ୍ତି ନିଶ୍ଚିନ୍ତ ରହିଛି। ଆଜିର ସ୍ଲୋଗାନ ଅଛି, ଯଦି ସେବାର ନିମିତ୍ତ ହେବ ତେବେ ସେବାର ସଫଳତାରୁ ଭାଗ ମିଳିବ। ଯଦି ସେବାର ନିମିତ୍ତ ହେବ ତେବେ ସେବାର ସଫଳତାରୁ ଭାଗ ମିଳିବ। ଆଚ୍ଛା, ଓମ୍ ଶାନ୍ତି।